ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଚାଷୀମାନଙ୍କ ପାଇଁ ଆସିଛି ଆଉ ଏକ ନୂଆ ଅପଡେଟ୍। ଧାନ କିଣାରେ ସ୍ୱଚ୍ଛତା ଆଣିବେ ସରକାର। ଆଗାମୀ ବର୍ଷରୁ ଚାଷୀଙ୍କର ହେବ ଇ କେୱାଇସି। ଏଥର ଧାନ କିଣାରେ ରେକର୍ଡ କରିଛନ୍ତି ସରକାର। ଏହାଛଡା ଏମଏସପି ବୃଦ୍ଧି ପଡୋଶୀ ରାଜ୍ୟର ଚାଷୀଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି। ଏଣୁ ମିଲର୍ସ ପଡୋଶୀ ରାଜ୍ୟରୁ ଧାନ ଆଣି ଓଡ଼ିଶାରେ ବିକିଛନ୍ତି। ଫଳରେ ଓଡ଼ିଶା କିଛି ଚାଷୀ ଧାନ ବିକି ପାରିନଥିବାରୁ ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରିବାକୁ ସରକାର ଆଗାମୀ ବର୍ଷଠାରୁ ଚାଷୀଙ୍କ ଇ କେୱାଇସି କରିବେ ବୋଲି ଜଣାପଡ଼ିଛି। ରବି ଧାନ ପରେ ଖରିଫ ଧାନ ରେକର୍ଡ ସଂଖ୍ୟାରେ କିଣିଛନ୍ତି ସରକାର। ରବି ଧାନ ଲକ୍ଷ୍ୟ 14 ଲକ୍ଷ ମେଟ୍ରିକ ଟନ୍ କରାଯାଇଥିବା ବେଳେ ସଂଗ୍ରହ ହୋଇଛି 19 ଲକ୍ଷ ମେଟ୍ରିକ ଟନ୍। ଓଡ଼ିଶା ଏକମାତ୍ର ରାଜ୍ୟ ଭାବେ ସମୃଦ୍ଧ କୃଷକ ଯୋଜନା ଅଧୀନରେ ଚାଷୀଙ୍କୁ ରବି ଧାନରେ କୁଇଣ୍ଟାଲ ପିଛା 3100 ଟଙ୍କା ଏମଏସପି ଓ ଇନପୁଟ ସହାୟତା ବାବଦରେ ପ୍ରଦାନ କରୁଛି। ଏଥିପାଇଁ ପଡୋଶୀ ରାଜ୍ୟର ଚାଷୀଙ୍କ ଆଖି ପଡ଼ିଯାଇଛି ଓଡ଼ିଶା ଉପରେ। ପଡୋଶୀ ରାଜ୍ୟ ଛତିଶଗଡ଼ରେ ଖରିଫ ଋତୁରେ ଧାନ କିଣା ଯାଉନଥିବାରୁ ଏହି ଧାନ ବରଗଡ଼ରେ ବିକ୍ରି ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର୍ସମାନେ ସେଠାରୁ 1600 ଟଙ୍କାରେ ଧାନ କିଣି ଓଡ଼ିଶାରେ 3100 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ବୋଲି ଜଣାପଡ଼ିଛି। ମିଲର୍ସ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଛତିଶଗଡ଼ରୁ ଧାନ ବରଗଡ଼ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧାନ ଯାଉଛି। ଫଳରେ ଓଡ଼ିଶାର ଚାଷୀଙ୍କ ଧାନ କିଣିବାରେ ବିଳମ୍ବ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଥିଲା କିଛି ଚାଷୀମାନଙ୍କର ନୂଆ ଅପଡେଟ୍। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ଗୋଟେ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରିକି ଯିବେ। ରହୁଛୁ, ଧନ୍ୟବାଦ।